ଏବେ କାର୍ତ୍ତିକ ମାସ ଚାଲିଛି। ଏଇ ମାସରେ ବହୁତ ଜଣ ପିଆଜ ରସୁଣ ଖାଇନଥାନ୍ତି, ତେଣୁ ଆମେ ଆଜି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ବନେଇବା, ସେ ପୁଣି ଗୋଟେ ନୂଆ ଷ୍ଟାଇଲରେ, କିନ୍ତୁ ଟେଷ୍ଟ ପୁରା ଦମଦାର ରହିବ। ଏଇ ନୂଆ ଷ୍ଟାଇଲର ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ତାତି ଯିବା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ କାଟି ରଖିଥିବା ଫୁଲକୋବିକୁ ଦେଇଦେଉଛି। ମୁଁ ଗୋଟେ ବଡ଼ ସାଇଜର ଫୁଲକୋବିକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। କୋବିକୁ ଆମେ ଭଲ ଭାବରେ ଭାଜି ନେବା। କୋବି ଭାଜି ହେବା ଭିତରେ ଆମେ ଗୋଟେ ମସଲା ବନେଇବା। ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ଦଉଛି 1 ଚାମଚ ଜିରା, 2 ଚାମଚ ଧନିଆ, ଜିରାର ଡବଲ ଧନିଆ ନେବେ, ଅଧା ଚାମଚ ପାନମଧୁରୀ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, 2-3ଟି ଲବଙ୍ଗ, 7-8ଟି ଗୋଲମରିଚ, ଖଣ୍ଡେ ଡାଲଚିନିକୁ ଏମିତି ଛୋଟ କରି ଭାଙ୍ଗି ନେଇଛି। ଏ ସବୁକୁ ଆମେ ହାଲକା ଭାଜି ନେବା, ଆକୁ ବେଶୀ ପୋଡ଼ିବାନି। ଏବେ ଏଠି ଭାଜି ହେଇଗଲାଣି। ଆକୁ ଆମେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦବା। ତାପରେ ଆକୁ ବ୍ଲେଣ୍ଡିଂ ଜାରରେ ହଉ କିମ୍ବା ହେମଦସ୍ତାରେ ଦେଇ ଗୁଣ୍ଡ କରିନେବା। ଏବେ କୋବି ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଥିରେ ଆଉ ଟିକେ ତେଲ ଦେଇଦେଇଛି। ଏଇ ତେଲରେ ଆମେ ଆଳୁକୁ ଭାଜି ନେବା। ମୁଁ 2ଟି ମିଡିୟମ ସାଇଜର ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆଳୁକୁ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁ ଭାଜି ହେବା ଭିତରେ ଆମେ ଭାଜି ରଖିଥିବା ଏଇ ଗୋଟା ମସଲା ଗୁଡ଼ିକ ପୁରା ଥଣ୍ଡା ହେଇଗଲାଣି। ଏହାର ଗୋଟେ ଗୁଣ୍ଡ କରିନେବା। ଆଉ ଗୋଟେ ମସଲା ମଧ୍ୟ ତରକାରୀ ପାଇଁ ବନେଇ ନେବା। ତରକାରୀ ପାଇଁ ଏବେ ଆମର ଏଇ ମସଲାଟି ରେଡି ହେଇଯାଇଛି। ଏବେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇସାରିବା ପରେ ସେଥିରେ ଟିକେ ପାଣି ଦେଇ ତାକୁ ମିଶେଇ ନେଉଛି। ଏବେ ଏଇଟା ଭଲ ଭାବରେ ମିଶିଗଲା। ଆମେ ଏବେ ଆଉ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜର ଟମାଟୋ, 1.5 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା। ଏ ସବୁକୁ ବ୍ଲେଣ୍ଡିଂ ଜାରରେ ଦେଇ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ଏବେ ବନିକି ରେଡି ହେଇଗଲା। ଆମେ ଏବେ ଦେଖିବା ଆଳୁ କେତେ ଭାଜି ହେଇଛି। ଆଳୁ ଏବେ ଏଇଠି 70% ପାଖାପାଖି ଭାଜି ହେଇଗଲାଣି। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍ ଏଠି ଅପସନାଲ, ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ ଆଳୁ ଆଉ କ୍ୟାପ୍ସିକମ୍ ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। କଡ଼େଇରେ ଏଠି ଅଳ୍ପ ଟିକେ ତେଲ ବଳି ଯାଇଛି। ସେଥିରେ ଆଉ 1 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ତେଲ ତାତିଯିବା ପରେ ଏଠି ଟିକେ ନାକୁ ଜିରା ଦେଇଦେଉଛି, 2ଟି ତେଜପତ୍ର ଦେଇଦେଉଛି, 1 ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଏଠି ଅପସନାଲ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏସବୁକୁ ଟିକେ ମିଶେଇ ସାରିବା ପରେ ଗୋଳେଇକି ରଖିଥିବା ଏଇ ମସଲାଟିକୁ ଆମେ ଦେଇଦେବା। ଆକୁ ଟିକେ ସମୟ ପାଇଁ କଷି ନେବା। ଦେଖନ୍ତୁ ଇଏ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବାଟି ରଖିଥିବା ଅଦା ଟମାଟୋର ପେଷ୍ଟକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖି ଏଇ ମସଲାକୁ ଆପଣ କଷିବେ। ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୋବି ଆଉ ଆଳୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ସେଇ ହିସାବରେ ଆପଣ ଲୁଣ ଦେବେ। ମସଲାକୁ ଭଲ ଭାବରେ କଷି ନେବା। ମସଲା ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ଏବେ ଦେଇଦେବା 2 ଚାମଚ ଫ୍ରେଶ ଦହି। ଯେହେତୁ ଏଇ ତରକାରୀରେ ଆମେ ଚାରୁମଗଜ, କାଜୁ କିଛି ବି ଦଉନି, ତେଣୁ 2 ଚାମଚ ଖଣ୍ଡେ ଫ୍ରେଶ ଦହି ଦେଲେ ତରକାରୀର ଟେକ୍ସଚର ବହୁତ ଭଲ ଆସିଥାଏ। ଦହି ଦେବା ସମୟରେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବେ, ନହେଲେ ଦହି ଫାଟିଯିବ। ଗ୍ୟାସର ଫ୍ଲେମକୁ ଅଫ୍ କରିସାରିବା ପରେ ଆପଣ ଦହିକୁ ଦେବେ। ଦହି ଦେବା ପରେ ଆକୁ ଏମିତି ଭଲ ଭାବରେ ମିଶେଇ ନେବେ। ଦହି ଭଲ ଭାବରେ ମିଶିଗଲା ପରେ ଗ୍ୟାସର ଫ୍ଲେମକୁ ଅନ୍ କରିବେ। ଆକୁ 1 ମିନିଟ୍ ପାଇଁ କଷି ନେବେ। 1 ମିନିଟ୍ କଷି ହେଇଯିବା ପରେ ହାତରେ କ୍ରସ୍ କରିକି ଦେଇଦେବା କସୁରୀ ମେଥି। ଏବେ ଆକୁ ଆଉ 1 ମିନିଟ୍ ପାଇଁ କଷି ନେବା। ଦେଖିପାରୁଥିବେ, ମସଲା ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି। ଆମେ ଏଇଠି ଭାଜି ରଖିଥିବା କୋବି, ଆଳୁ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଆପଣମାନେ କ୍ୟାପ୍ସିକମ୍କୁ ଅଲଗା ଭାଜି ରଖି ପଛରେ ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଇଠି ଏକା ବେଳେ ଦେଇଦେଉଛି। କୋବି, ଆଳୁ ସବୁ ଦେଇସାରିବା ପରେ ଭଲ ଭାବରେ ୟାକୁ ମିଶେଇ ନେବା, ଯେମିତି ଆଳୁ ଆଉ କୋବି ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, କୋବି ଆଉ ଆଳୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଏଇଠି ମୁଁ ପାଣି ଦେଇଦେଉଛି। ମୁଁ ଏଠି ଗରମ ପାଣି ଦେଇଛି। ଆପଣ ଗ୍ରେଭି କେତେ ରଖିବେ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିବା ପରେ ତରକାରୀକୁ ଟିକେ ଏମିତି ମିଶେଇ ନେବା, କଭର କରିଦେବା। ତରକାରୀ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ତରକାରୀ ଫୁଟିଯିବା ପରେ ଆକୁ ଲୋ ଟୁ ମିଡ଼ିୟମ୍ କରି କୋବି ଆଉ ଆଳୁକୁ ସିଝିବାକୁ ଦେବା। ଏଇଠି ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି, କୋବି ମଧ୍ୟ କେତେ ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ଅଛି। ତରକାରୀ ଏଇଭଳି ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ପୂର୍ବରୁ ଆମେ ସବୁ ଗୋଟା ମସଲାକୁ ଭାଜିକି ଗୁଣ୍ଡ କରି ଏଥିରେ ଦେଇଥିଲେ, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଗରମ ମସଲା ଦେଲି। ଧନିଆ ପତ୍ର ଦେଇଦେବା। ଗରମ ମସଲା ଆଉ ଧନିଆ ପତ୍ର ଦେଇସାରିବା ପରେ ଆକୁ ଜଷ୍ଟ 1 ମିନିଟ୍ ପାଇଁ ଫୁଟେଇ ନେବା। ଏଇଠି 1 ମିନିଟ୍ ହେଇଗଲାଣି। ଆମର କୋବି ଆଳୁ କଷା ବା କୋବି ଆଳୁ ତରକାରୀ ବନିକି ରେଡି ହେଇଗଲା। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ତରକାରୀର ଫାଇନାଲ ଲୁକ୍ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ବନିଛି ବୋଲି ଜଣା ହିଁ ପଡ଼ୁନି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଧନ୍ୟବାଦ।